ୟୁକେରେ ଅନୁମୋଦିତ ହେଲା ବିଶ୍ୱର ପ୍ରଥମ କୋଭିଡ୍ ପିଲ୍। ଟିକା ବଦଳରେ କ୍ୟାପସୁଲ୍ ଖାଇବେ ସଂକ୍ରମିତ। ଆଗକୁ କୋଭିଡ୍ ଚିକିତ୍ସାରେ ସାଜିପାରେ ଗେମ୍ ଚେଞ୍ଜର। ମାର୍କ ଆଣ୍ଟିଭାଇରାଲ୍ ପିଲ୍କୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ଦେବ ଅନୁମୋଦନ। କ୍ଲିନିକାଲ୍ ଟ୍ରାଏଲ୍ରେ ନିରାପଦ ଏବଂ ଫଳପ୍ରଦ ସାବ୍ୟସ୍ତ ହୋଇଛି ପିଲ୍। ଭାରତ ସହିତ ବିଶ୍ୱର ବିଭିନ୍ନ ଆଗୁଆ ଦେଶ କୋଭିଡ୍ ମହାମାରୀର ମୁକାବିଲା ପାଇଁ ପ୍ରତିଷେଧକ ଟିକା ପ୍ରସ୍ତୁତ ଏବଂ ପ୍ରୟୋଗ କରୁଥିବା ବେଳେ ଏହା ମଧ୍ୟରେ ଆଉ ପାଦେ ଆଗେଇଛି ୟୁନାଇଟେଡ୍ କିଙ୍ଗଡମ୍। ବିଶ୍ୱର ପ୍ରଥମ ଦେଶ ଭାବରେ ଅନୁମୋଦନ କରିଛି ଆଣ୍ଟି କୋଭିଡ୍ କ୍ୟାପସୁଲ୍, ଯାହାର ନାଁ ରହିଛି ମର୍କ ଆଣ୍ଟିଭାଇରାଲ୍ ପିଲ୍। ତେବେ ବିଭିନ୍ନ ଟିକା ପ୍ରତିଷେଧକ ଭାବରେ ଦିଆଯାଉଥିବା ବେଳେ ଏହି ପିଲ୍କୁ ନିଦାନକାରକ ଭାବରେ ବ୍ୟବହାର କରାଯିବାର ନିୟମ ରହିଛି। ଅର୍ଥାତ୍ କୋଭିଡ୍ ସଂକ୍ରମିତ ହେବା ପରେ ହିଁ ଜଣେ ସେଥିରୁ ସୁସ୍ଥ ହେବା ପାଇଁ ସେବନ କରିପାରିବ ଏହି କ୍ୟାପସୁଲ୍। ସୂଚନା ଅନୁସାରେ ଜର୍ମାନୀର ଏକ ଡ୍ରଗ୍ସ କମ୍ପାନୀ ମର୍କ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଏହି ପିଲ୍କୁ କୋଭିଡ୍ ମୁକାବିଲା ଦିଗରେ ଅନେକ ଦିନ ଧରି ପରୀକ୍ଷା କରାଯାଉଥିଲା। ଫଳାଫଳ ସନ୍ତୋଷଜନକ ଆସିବା ପରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଉଛି ୟୁକେର ମେଡିସିନ୍ ଆଣ୍ଡ ହେଲ୍ଥ କେୟାର ପ୍ରଡକ୍ଟ ରେଗୁଲେଟୋରୀ ଏଜେନ୍ସି। ତେବେ ଏହା ମଧ୍ୟରୁ ସ୍ୱଳ୍ପ ଲକ୍ଷଣଯୁକ୍ତ ସଂକ୍ରମିତଙ୍କ ଦେହରେ ବେଶୀ ଫଳପ୍ରଦ ଏବଂ ନିରାପଦ ବୋଲି ପ୍ରମାଣିତ ହୋଇଛି। ତଥାପି ଅଧିକ ଗବେଷଣା ଏବଂ ପରୀକ୍ଷା ଜାରି ରହିଛି। ଏହି ପିଲ୍ରେ ରହିଛି ଏକ ଭୂତାଣୁ ନିରୋଧୀ ତତ୍ତ୍ୱ, ଯାହାର ନାଁ ମଲୁନ୍ ପିରାଭିର। ଏହା ସଂକ୍ରମିତ ଶରୀରରେ ଥିବା କୋଭିଡ୍ ଭୂତାଣୁର ସଂଖ୍ୟା ବୃଦ୍ଧି ରୋକିବାରେ ସହାୟକ ହେଉଛି, ଫଳରେ ସହଜରେ ରୋଗର ଲକ୍ଷଣ କମ୍ ହେବା ସହିତ ଆରୋଗ୍ୟ ଲାଭ କରୁଛି ରୋଗୀ। ଲକ୍ଷଣ ପ୍ରକାଶ ପାଇବାର 5 ଦିନ ଭିତରେ ତୁରନ୍ତ ଏହାକୁ ସେବନ କଲେ ରୋଗୀ ଡାକ୍ତରଖାନା ଯିବା ଦରକାର ପଡ଼ିବନି ଏବଂ ଜଣେ ମୃତ୍ୟୁମୁଖରୁ ବର୍ତ୍ତି ପାରିବ ବୋଲି କୁହାଯାଇଛି। ଇନ୍ କ୍ଲିନିକାଲ୍ ଟ୍ରାଏଲ୍ସ ଦିସ୍ ଟ୍ରିଟମେଣ୍ଟ ହାଜ୍ ବିନ୍ ଶୋନ୍ ଟୁ ରିଡ୍ୟୁସ୍ ଦ ରିସ୍କ ଅଫ୍ ହସ୍ପିଟାଲାଇଜେସନ୍ ଓର୍ ଡେଥ୍ ଫର୍ COVID-19 ପେସେଣ୍ଟସ୍ ହୁ ଆର୍ ମୋଷ୍ଟ ଆଟ୍ ରିସ୍କ ବାଇ 50%। ମାର୍କର ମଲୁନ୍ ପିରାଭିର ଆଣ୍ଟିଭାଇରାଲ୍ ପିଲ୍କୁ କ୍ଲିନିକାଲ୍ ଟ୍ରାଏଲ୍ରେ ଭଲ ଫଳ ଦେଇଥିବାରୁ ଆଗକୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ୍ ଦେଶଗୁଡ଼ିକ କୋଭିଡ୍ ଚିକିତ୍ସାରେ ଏହାକୁ ସାମିଲ କରିବା ପାଇଁ ଯୋଜନା କରୁଛନ୍ତି। ଏହା ବିଶ୍ୱର ଏକମାତ୍ର ଅଧିକ ଫଳପ୍ରଦ ଓରାଲ୍ ପିଲ୍ ହୋଇଥିବାରୁ ଆଗକୁ କୋଭିଡ୍ ମୁକାବିଲା ଦିଗରେ ଏକ ଗେମ୍ ଚେଞ୍ଜର ହେବ ବୋଲି ଆଶା ପ୍ରକାଶ କରିଛି ୟୁକେର ଡ୍ରଗ୍ସ ରେଗୁଲେଟରୀ ଏଜେନ୍ସି ଏବଂ ପ୍ରସ୍ତୁତକର୍ତ୍ତା କମ୍ପାନୀ ମର୍କ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।